ଜିମା ସଖା କେନ୍ତା ପଦରେ ଜିମା ସଖା ହଁ ପଥରେ ଅଛେ ହଁ ଝିର ପେ ପଥର କାଟେ ବରବର ହେଲୋ ସଖା ହୋ ହଁ ଆଜି ଯମୁନା କୁଳେ କଦମ ତଳେ ଜଣକେ ଦେଖିକି ମୁଇଁ ଭଲ ପାଇଯାଇଛି ଆଚ୍ଛା ତ ସେଟାକେ କେନ୍ତା କଲେ ଆମେ ପାଇପାରମା ବାବୁ ଏଇଟା ବି କଥାରେ ଅଛେ ବାବୁ ହଁ ଆମକେ କେ ସାହାଯ୍ୟ ଦେଇ ନାଇଁ ପାରନ୍ ଆଚ୍ଛା କେବଳ ଜଣେ ଅଛେ କିଏ ସେଟା ଉଦ୍ଧବର୍ମା ସେଟା କିଏ ପରା যদি জীবনটা মাগলে কল যা কাহি কাহে দেমি ଯେନ୍ଟାକି ଆମର୍ ରେଙ୍ଗାଲି ପୁଡ଼ାପଡ଼ାରେ ତାପରେ ଏଇଟା ଆମେ ସମ୍ବଲପୁର ପାଖେ ପଳେଇ ଆସିଛୁଁ
ବର୍ମାନ ପର୍ଯ୍ୟନ୍ତା ଆଉ ସେ ଜାଗାରେ ପ୍ରୋଗ୍ରାମ କରୁ ଏତିକି ବେଳେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା ବର୍ତ୍ତମାନ ଷ୍ଟେଜ୍ ବି ନାଇଁ ଖୋଲିବାର ଆପଣ ଦେଖିପାରୁଥିବେ ଆଉ ଯେନ୍ଟାକି ଯେନ୍ ଆଜ୍ଞାମାନେ ଆମର ବୃନ୍ଦାବତି ମହିଳାଦଣ୍ଡକେ ଭଲ ପାଉଛନ୍ ମୁଖ୍ୟମନ୍ତ୍ରୀ ଯେନ୍ମାନେ ଆଜ୍ଞାମାନେ ଧମାର ସମସ୍ତଙ୍କୁ ଅନୁରୋଧ କରୁଛୁଁ ଆସୁନ୍ ମୁଖ୍ୟମନ୍ତ୍ରୀ ଯେନ୍ ଆଜ୍ଞାମାନେ ଅଛନ୍ ଦେଖମା ବହୁତ ମଜା କର୍ମା ବହୁତ କର୍ମା ବୋଲି ଆମର ଆଶା ଅଛି ଆମର ପାଖରେ ସାର୍ମାନେ ଅଛନ୍ ଆଉ ମା ମାନେ ବି ଗୋଟେ ପଚରାମା କେନ୍ତା କେନ୍ତା ପଢ଼ାମା ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଲା ଆଉ ଭଗବାନ କରୁଛି ଏଠୁ ଆଉ ବଢ଼ିଆ ବି କର ପ୍ରୋଗ୍ରାମ ଦେଖିଛେ ନା ନିଶ୍ଚିତ ରୂପେ ଭଲ ଲାଗିଛି ବୋଲି ଦେଖିଛେ ଭଲ ଲାଗଲା ଏ ଆମର ମ୍ୟାନେଜର ଆଜ୍ଞା ଟିକେ କହିବେ ଏଟା ଆମର ମ୍ୟାନେଜର ଆଜ୍ଞା ଆଉ ପାଲା ଆମେ କେହି ବର୍ଷ ଦଣ୍ଡ ନାଇଁ କରିଥାଏ ଆଉ ଦଣ୍ଡକୁ କେହି ପସନ୍ଦ ବି ନାଇଁ କରୁଥିଲେ ଆମର ଯେନ୍ ଜାଗାରେ ପାଲା ହେଉଥିଲା ଏ ବର୍ଷ ନେଟିସ୍ ମାନେ ବାହାର କରିକରି କହିଲେ ଯେ ଆମେ ଦଣ୍ଡ ଘାଇ ଦେଖୁ ବୋଲି ଆପଣଙ୍କ ପିଲାମାନେ ସବୁ ପାଲା ଦେଖୁ ବୋଲେ ଭଲ କଲେ ବିଜେପୁର ସୋନପୁରରୁ ଆଇଛି ତୁମର ପଦମପୁରରେ ଆମେ କରିଦିନୁ ଦୁର୍ଗା ପୂଜା ଗଲା ବର୍ଷ ଚୁନି ବଗର୍ତ୍ତୀଟା ହଁ ଆମର ପାର୍ଟି ଥିଲା ଗୁଲାମାଲରେ କାଲି ଏକ ନମ୍ବର ପାର୍ଟି ହଁ କହିଲେ ଇଦି ତାର ବାଣୀ ଆର୍ ମୁଇଁ ତାର ତାସାବାଲା ଆଇଲା ଦୁଇ ଜଣ ତ ସମସ୍ତଙ୍କୁ ଆମର ନମସ୍କାର ଏନ୍ତା ଭଲ ପାଇବା ସବୁବେଳେ ଦେଉଥାଉନ୍ ଏନ୍ତା ଆସିବା ସବୁବେଳେ ରଖିଥାଉନ୍ ଆଉ କାଣା କରମୁ ବହୁତ ଟାଇମ୍ ହେଇଗଲାନ ଆମେ ପେଜ୍ଟା ଶାଢ଼ୀ ପୁରା କରମୁ ପ୍ରିଣ୍ଟିଂ ମେଟାମୁ ଆଉ ଯେନ୍ ଗାଁ କେସିଟା ଧମାରେ ମେଟାକାନି ଧମାରେ ଆମର ପ୍ରୋଗ୍ରାମ୍ ଅଛି ଜଲ୍ଦି ଜଲ୍ଦି ପହଞ୍ଚୁନ୍ ରାତି 10ଟାରୁ ଷ୍ଟାର୍ଟ କର୍ମା ଆଉ 6-7 ବେଳେ ପହଞ୍ଚୁ ଆସୁନ୍ ଏଣ୍ଟରଟେନମେଣ୍ଟ କର୍ମା ଫୁଲ୍ ମସ୍ତି କର୍ମା ଆଶା କରୁଛେ ପ୍ରୋଗ୍ରାମ୍ ଆପଣମାନଙ୍କର ଦିଲ୍କେ ଯିବା ଯେନ୍ତା ଏଠାନେ କହୁଛନ୍ ସକାଳ ପୁଆ ତ ଦେଖିନୁ ବୋଲି ହେନ୍ତା ରାତିରୁ ବସିକରି ସକାଳ ପୁଆ ତ ଦେଖନ୍ କେନ୍ତା ଲାଗ୍ବା ଯେ କହିବେ ଯଦି ବି ଭୁଲ୍ କନୁ ବୋଇଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ ଯେ ଆମେ ଯେନ୍ ଭୁଲ୍ ବି କରିଛୁ ସେଟାକେ ସୁଧରାବାକେ ଚେଷ୍ଟା କରୁ ଆଜ୍ଞା ଥିଲେ କହୁନ ପରେ ବହୁତ ବଢ଼ିଆ କହିଲି ନା ପୁରା ବହୁତ ବଢ଼ିଆ ଭଲ କଲେ ଭଲ ସେ ହେଲେ କହିଲେ ପୁରା ଆସନ୍ତା ବର୍ଷ ବି ଆଡ଼ଭାନ୍ସ ଦେବା ଲାଗି ଚେଷ୍ଟା କରିବା ଆଜ୍ଞା ଆଜ୍ଞା ଆଡ଼ଭାନ୍ସ କରିବି ବୋଲି ପ୍ଲାନ୍ କରିବି